ଆପଣ ଫୁଟବଲ ମ୍ୟାଚ୍ ଦେଖିଥିବେ ନିଶ୍ଚୟ, କିନ୍ତୁ ହୁଏତ ଏମିତି ମ୍ୟାଚ୍ କେବେ ଦେଖିନଥିବେ। ଏ ହେଉଛି ବିଶ୍ୱର ନିଆରା ଫୁଟବଲ ମ୍ୟାଚ୍, କାରଣ ଏ ଏମିତି ସେମିତି ପେଣ୍ଡୁ ଖେଳ ନୁହେଁ। ଏହା ହେଉଛି ରେଢ଼ାଖୋଲ ଯଦୁମଣି ପାଟଣାର ଅଗ୍ନିପେଣ୍ଡୁ ଖେଳ। ଏଠାରେ ପ୍ରଥମେ ପେଣ୍ଡୁକୁ ସିନ୍ଦୁର, ଧୂପ, ଦୀପ ଦେଇ ପୂଜା କରାଯାଏ, ଭୋଗ ଲାଗି ହୁଏ, ସଭିଏଁ ମୁଣ୍ଡିଆ ମାରି ଖେଳ ଆରମ୍ଭ କରନ୍ତି। ଗତ 40 ବର୍ଷ ହେଲା ଦୀପାବଳି ସନ୍ଧ୍ୟାରେ ଆୟୋଜିତ ହୋଇଆସୁଛି ନିଆରା ଫୁଟବଲ ମ୍ୟାଚ୍, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଭୀମଭୋଇ ମିନି ଷ୍ଟାଡିୟମରେ ଏକାଠି ହୋଇଥିଲେ ଶହ ଶହ ଦର୍ଶକ। ତେବେ ଏହି ଖତ୍ରଙ୍କେ ଖିଲାଡ଼ିଙ୍କ ପାଇଁ ସୁରକ୍ଷା ସତର୍କତା ମଧ୍ୟ ଅବଲମ୍ବନ କରାଯାଇଥାଏ। ନିଆଁର ଭୟ ମନରୁ ଦୂର କରିବା ଓ ନିଆଁକୁ ସାହସର ସହ ମୁକାବିଲା କରିବା ପାଇଁ ଏହି ଖେଳ ଖେଳାଯାଇଥାଏ। ପ୍ରାୟ 40 ବର୍ଷ ହେଲାଣି ଖେଳ ହେଉଛି ଆଜ୍ଞା। ଏଇଟା ଆମର ଆଗରୁ ପରମ୍ପରା ଖେଳ ଚାଲିଛି। ଆଜି ଆମ ଦୀପାବଳି ଉତ୍ସବରେ ଆମେ ସ୍ୱାଗତ କରୁଛୁ ସମସ୍ତଙ୍କୁ। ଏ ଖେଳର କିଛି ନିୟମ ଅଛି, ଆମେ ଖେଳଟାକୁ ତଳେ ତଳେ ବଲ୍ ଯିବ ଗ୍ରାସ ରୁଟ୍ରେ, ଆଉ କିଏ ଉପରକୁ ମାରିବ ନାହିଁ। କିଛି ଦୁର୍ଘଟଣା ହେଲେ ଆମ ଗାଡ଼ି ମଟର ବାହାରେ ରଖାହେଇଛି, ପାଣି ବେଲ୍ଟ ରଖାହେଇଛି, ବାଲି ରଖାହେଇଛି, ଆଉ ଫାଷ୍ଟଟ୍ୟାଗ୍ ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଠାକୁରଙ୍କ ଦେହରୁ, ପ୍ରଭୁ ରାମଙ୍କ ଆଶୀର୍ବାଦରୁ କେହି କେବେ କିଛି ଖଣ୍ଡିଆ କାବର ହେଇନାହାନ୍ତି, କି ପୋଡ଼ା ଜଳି ହେଇନା। ଯାହା ଯେଉଁ ଖେଳଟା ଖେଳା ହେଉଛି ନିଆଁ, ମାନେ ଫୁଟବଲରେ ନିଆଁ, ଏଇଟା ମାନେ ଆମ ରେଢ଼ାଖୋଲର ପରିବେଶ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏବଂ ଏଇଟାକୁ ମୁଁ ତ ଖେଳିବା ପାଇଁ ଆସିଛି, କାହାକୁ ମାନେ ଯିଏ ବି ଆସିଲା ଏଠି ଖେଳାଯାଏ, କାହାକୁ ମାନେ ସେମିତି ନିମନ୍ତ୍ରଣ କରାଯାଏନି, ସମସ୍ତେ ଏଠି ଅଂଶଗ୍ରହଣ କରିଥାନ୍ତି ଏବଂ ଖୁସି ମନରେ ଅଂଶଗ୍ରହଣ କରିଥାନ୍ତି। 1982ରୁ ରେଢ଼ାଖୋଲରେ ଏହି ଖେଳର ଆୟୋଜନ କରାଯାଇ ଆସୁଛି। ଏଥିପାଇଁ ସପ୍ତାହେ ପୂର୍ବରୁ ଚାଲେ ପ୍ରସ୍ତୁତି। ଅଖା ବସ୍ତାକୁ ଚିରି ଛୋଟ ଛୋଟ କରି ସୁତୁଲି ସାହାଯ୍ୟରେ ପେଣ୍ଡୁର ଆକାର ଦିଆଯାଏ। 2 ଗ୍ରୁପରେ ଖେଳ ହେଉଥିବାରୁ 2 ବଲ୍ ତିଆରି କରିଥାନ୍ତି କାରିଗର। ଏହାପରେ ଘିଅ ଓ କିରୋସିନରେ ପେଣ୍ଡୁକୁ 5-6 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ରଖାଯାଇଥାଏ, ଆଉ ଏହାପରେ କିରୋସିନରୁ କାଢ଼ି ଖେଳ ପାଇଁ ଏହି ବଲ୍କୁ ପଡ଼ିଆକୁ ନିଆଯାଏ। ଭାଇଚାରାର ଏହି ଖେଳରେ ଗୋଲକିପର ଓ ରେଫ୍ରି ମଧ୍ୟ ଥାଆନ୍ତି, ତେବେ ଗୋଲ୍ ହେବା ପରେ ଦର୍ଶକ ବେଶ୍ ମଜା ନିଅନ୍ତି। ବସ୍ତାକୁ କାଟିକିରି ଫୁଟେଇବେ, ଫୁଟେରେ ତାକୁ ପ୍ୟାକିଂ କରିକିରି ମାନେ ପୁରା ମୁଣ୍ଡା କରିକିରି ସୁତୁଲି ଡାମ୍ଫନ ଲାଗିକିରି ତାକୁ ଗୋଲ୍ କରାଯାଉଛି। ଗୋଲ୍ କରାଯାଇକି ଧୀରେ ଧୀରେ ବଢ଼ାଯାଉଛି, ବଢ଼େଇକିରି ତାପରେ ଆସିବ ଆମ ଖେଳ ଉପରକୁ। ପିଲାମାନେ ଯଦି ଅଗ୍ନି ଖେଳିବେ ତାଙ୍କ ଭବିଷ୍ୟତରେ ସେମାନେ ଇମ୍ପ୍ରୁଭ୍ କରିପାରିବେ। ଏଇଟା ତ ଆମେ ଛୁଆରୁ ଦେଖି ଆସୁଛୁ, ତା ଆଗରୁ ବି ଖେଳ ଚାଲିଛି ଏଇଟା। ଆଉ ହେନ୍ ଦେଖିବାକୁ ଗଲେ ଏଇଟା 40 ବର୍ଷ ପାଖାପାଖି ହେଇଗଲାଣି ଏଇଟା ଖେଳିବାର। ଆଉ ସ୍ପେଶାଲି ଏଇଟା ଖେଳା ହେଉଛି ଆମର ଦୀପାବଳି ଦିନ, ତ ମେନ୍ଲି ଏଇଟା ଆମ ମାନେ ଛୁଆମାନଙ୍କ ପାଇଁ ବି ମାନେ ସେ ନିଆଁରୁ ଡରଟା ହଟିବା ପାଇଁ, ମାନେ କିଛି ଫେୟାର୍ରେ ମାନେ ପକାଇ ପାରିବେ ସେମାନେ ସେଇ ଟାଇପ୍ର, ମାନେ ନିଆଁରୁ ଡରଟା ମାନେ ହଟିବା ପାଇଁ ଜିନିଷଟା ଚାଲିଛି, ମାନେ ଗୋଟେ ନୀତି ନିୟମରେ ଖେଳା ହେଉଛି। ଏପରି ଏକ ବିପଦଜନକ ଖେଳରେ କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଅଘଟଣ ହୋଇନଥିବା ନେଇ ସ୍ଥାନୀୟ ଲୋକ କୁହନ୍ତି।